ଯେ ଯେଉଁମାନେ ଜେନେରାଲ କାଷ୍ଟ ଗୁଡ଼ାକ ଅଛନ୍ତି, ସବର୍ଣ୍ଣ, ସେମାନେ ଆମ ପଛରେ ଆମକୁ କେମିତି ଆମ ଭିତରେ ଗୋଷ୍ଠୀ କନ୍ଦଳ କରି ଆମକୁ ହଟେଇବା ପାଇଁ ଚାହୁଁଛନ୍ତି। ଆଉ ଆଜି ଆମେ ଏଇସବୁ ଅସୁବିଧାର ସମ୍ମୁଖୀନ ହେଉଛେ। ତେଣୁ କେତେ ମାତ୍ରାରେ ଆମେ ତାକୁ ଫେସ୍ କରିବାକୁ ପଡ଼ିବ, ଆପଣମାନଙ୍କୁ ବହୁତ କିଛି ଇଏ କରିବାକୁ ପଡ଼ିବ। ସାର୍ ମାନେ ଯାହା ଅଛନ୍ତି, ଯେଉଁମାନେ ଶିକ୍ଷିତ ଅଛନ୍ତି, ଆମେ ନିଜକୁ ଭାବୁଛେ ଯେ ଆମେ ବହୁତ କିଛି କରୁଛେ। କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ ଉଦାହରଣ ସ୍ୱରୂପ ଦେଇକି କହୁଛି। ଗୋଟେ ପେନ୍ ଯେତେ ମୂଲ୍ୟବାନ ହଉ, 200 ଟଙ୍କା ହଉ, 500 ଟଙ୍କା, 1000 ହଉ, କିନ୍ତୁ ତା ଭିତରେ ଯଦି ସାଇ ନଥିବ, ସେ ମୂଲ୍ୟହୀନ। ସତେ କି ମିଛ, ମା ଭଉଣୀମାନେ ସମସ୍ତେ କୁହନ୍ତୁ। ତେଣୁ ଏଥିରୁ ଆପଣ ବୁଝିପାରୁଥିବେ, ଆମେ ଯେତେ ଶିକ୍ଷିତ ହେଲେ ବି ନିଜକୁ ଗର୍ବ ଅହଙ୍କାର ଯଦି କରିବା, ଆମେ କେବେ ହେଲେ ଉନ୍ନତି ହେଇପାରିବାନି ଆଉ ନିଶ୍ଚିତ ରୂପରେ ଆମେ ସବୁ ଫେଲୁଅର ହେବା ସବୁ କ୍ଷେତ୍ରରେ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଏଗୁଡ଼ାକ ଏଇଭଳିଆ ପ୍ରୋଗ୍ରାମ କରି ଆମେ ନିଶ୍ଚିତ ରୂପେ ମାନେ ସକ୍ସେସ୍ ହେବା, ଯାହାକି ପ୍ରତ୍ୟେକ ଜିନିଷରୁ ଆମର ବହୁତ